ମାର୍କେଟ ଆନାଲିସିସ୍ କରିବା ଆଗରୁ ଆଜି ନ୍ୟୁଜ୍, ଷ୍ଟକ୍ ମାର୍କେଟ ନ୍ୟୁଜ୍ ନ୍ୟୁଜ୍ ଚକ୍କରରେ କ'ଣ ହୁଏ, ବହୁତ ଅଧିକ ଲସ୍ ହୁଏ। ଆଜି ତାର ଗୋଟେ ବଢ଼ିଆ ଏକ୍ସାମ୍ପଲ୍ ଦେଖିବା। ପ୍ରଥମେ ଗୋଟେ ନ୍ୟୁଜ୍ ଆସିଲା ଇଣ୍ଡିଆ ଟୁଡେରେ ଯେ ଆଲକେମ୍ ଲ୍ୟାବ୍ସ ଉପରେ ଇନକମ୍ ଟ୍ୟାକ୍ସ ରେଡ୍ ପଡ଼ିଛି, 1000 କୋଟି ଟଙ୍କାର ସେ ଇନକମ୍ ଟ୍ୟାକ୍ସ ଫାଙ୍କି ଦେଇଛନ୍ତି। ନ୍ୟୁଜ୍ ଆସିଲା, ଷ୍ଟକ୍ ପୁରା ଡାଉନ୍ ହେଇଗଲା 12%, 14% ଇଣ୍ଟରଡେରେ ଡାଉନ୍ ହେଇଗଲା। ତାପରେ ଫେର କ'ଣ, ଆଉ ଗୋଟେ ନ୍ୟୁଜ୍ ଆସିଲା, ଆଲକେମ୍ ତାଙ୍କ କମ୍ପାନୀ କ'ଣ କଲେ, ଆଲକେମ୍ ଲ୍ୟାବ୍ସ କମ୍ପାନୀ କ୍ଲାରିଫିକେସନ୍ ଦେଲେ ଯେ ସେମିତି କିଛି ବି ହେଇନି। ତାପରେ ସାଙ୍ଗେ ସାଙ୍ଗେ ଷ୍ଟକ୍ ଟିକେ ରିକଭରି ହେଇକି ଅବିକା 7%ରେ କ୍ଲୋଜ୍ ହେଇଛି। ଭାବନ୍ତୁ, ଯିଏ ବି ଅପସନ୍ ଟ୍ରେଡ୍ କରିଥିବ ଗୋଟେ ଦିନରେ ତାର 10-15 ହଜାର ଗୋଟେ ଲଟ୍ରେ ହିଁ 5 ମିନିଟ୍ରେ ପଳେଇଥିବ। ସେଥିପାଇଁ ମନେ ରଖନ୍ତୁ, ଯଦି ନୂଆ ନୂଆ ଟ୍ରେଡ୍ କରୁଛନ୍ତି ଷ୍ଟକ୍ ଅପସନ୍ରେ ଜମା କରିବେନି। ଯଦି କରିବେ ବଢ଼ିଆ ସେ ଷ୍ଟପ୍ ଲସ୍ ଦେଇକି କରିବେ, ତାହେଲେ ବହୁତ ଏମାଉଣ୍ଟର ଲସ୍ ହେଇଯିବ। ଇଣ୍ଡେକ୍ସ କେବେ ବି ମନେ ରଖନ୍ତୁ 7-8% ଡାଉନ୍ ହେବନି। ଯଦି ହେବ, ଯେବେ ପୁରା ମାର୍କେଟ କ୍ରାସ୍ ହେବ କେଉଁ 8-10 ବର୍ଷକୁ ଥରେ, ତେବେ ହିଁ ଇଣ୍ଡେକ୍ସଟା 10%, 7%, 5% ଡାଉନ୍ ହେବ। ନିଫ୍ଟି ହେଲା, ବ୍ୟାଙ୍କ ନିଫ୍ଟି ହେଲା, କିନ୍ତୁ ଏମିତି ଯେଉଁ ଷ୍ଟକ୍ରେ ଆମେ ଧର ଟ୍ରେଡ୍ କରିବା, କେଉଁ ନା କେଉଁ ଷ୍ଟକ୍ 10% ଡାଉନ୍ ହେଇଯିବ। ଯଦି ଆମେ ଡାଉନ୍ ସାଇଡ଼୍ରେ ପୁଟ୍ ବାଏ କରିଛୁ, ଠିକ୍ ଅଛି, ଗୋଟେ ବହୁତ ପ୍ରଫିଟ୍ ହେଇଯିବ ଥରେକେରେ, କିନ୍ତୁ ତା ଚାନ୍ସ ବହୁତ କମ୍। ସେଥିପାଇଁ ସବୁବେଳେ ଇଣ୍ଡେକ୍ସରେ ଟ୍ରେଡ୍ କଲେ ବେଟର। ତାପରେ ଦେଖିବା ଯେ କ'ଣ, ମିଡ୍କ୍ୟାପ୍ ନିଫ୍ଟିରେ ପୁରା ଇଞ୍ଜେକ୍ସନ୍ କ୍ୟାଣ୍ଡେଲ, ସେ କ୍ୟାଣ୍ଡେଲ ସକାଶେ ଆଜି ବହୁତ ଅପସନ୍ ସେଲର୍ ମାନଙ୍କର ବଡ଼ ବଡ଼ ଲସ୍ ହେଇଛି। ତ ଏଇ କ୍ୟାଣ୍ଡେଲଟିକୁ ଦେଖିବା ଯେ କେମିତି 5 ଟଙ୍କାରୁ ପାଖାପାଖି 300 ଟଙ୍କା ପର୍ଯ୍ୟନ୍ତ ପଳେଇଲା, 5 ଟଙ୍କାରୁ ପାଖାପାଖି 300 ଟଙ୍କା ପର୍ଯ୍ୟନ୍ତ ଏଠି ଗୋଟେ ପଳେଇଲା। କ'ଣ, 10,900 PE ମିଡ୍କ୍ୟାପ୍ର। ଏଥିରେ ଦେଖିବା କ'ଣ, ଯେ ଅପସନ୍ ବାୟର ମାନଙ୍କର ଏମିତିରେ ବେଶୀ ଲସ୍ ହୁଏନି, କିନ୍ତୁ ଅପସନ୍ ସେଲର ମାନଙ୍କର ଗୋଟେ ଗୋଟେ ଦିନରେ 5%, 10% କ୍ୟାପିଟାଲ ଉଡ଼ିଯାଏ। ମାନେ ଅପସନ୍ ସେଲର ମାନେ ଯେଉଁ 1 କୋଟି ଉପରେ କ୍ୟାପିଟାଲରେ ଟ୍ରେଡ୍ କରନ୍ତି, ଗୋଟେ ଦିନରେ 5-10% ପଳେଇବା ମାନେ ବହୁତ ରିସ୍କ। କ'ଣ ପାଇଁ ନା, ଅପସନ୍ ସେଲର ସବୁବେଳେ ପୁରା ଛୋଟ ଛୋଟ ପ୍ରଫିଟ୍ କରନ୍ତି, ବହୁତ ନମ୍ବର ଅଫ୍ ପ୍ରଫିଟ୍ ତାଙ୍କର ଅଧିକ ଥାଏ। କ'ଣ ପାଇଁ ନା, ଅପସନ୍ ସେଲିଂରେ ପ୍ରୋବାବିଲିଟି ହାଏ କିନ୍ତୁ ପ୍ରଫିଟ୍ କମ୍। ଯେଉଁମାନେ ଅପସନ୍ ବାଏ କରନ୍ତି ତାଙ୍କର ବହୁତ ଥର ଲସ୍ ହୁଏ, କିନ୍ତୁ ଗୋଟେ ପ୍ରଫିଟ୍ ହେଲେ ବହୁତ ବଡ଼ ପ୍ରଫିଟ୍ ହେଇଥାଏ। ସେଥିପାଇଁ ଅପସନ୍ ସେଲର ମାନେ ଏମିତି ଗୋଟେ ଗୋଟେ ଦିନରେ ବହୁତ ଅଧିକ ଲସ୍ ଖାଉଛନ୍ତି। କ'ଣ ପାଇଁ ନା, ଲିକ୍ୟୁଡ଼ିଟି ସକାଶେ। ଗୋଟେ ଗୋଟେ ଧର ଆମେ ଦେଖିବା, ନିଫ୍ଟି ବ୍ୟାଙ୍କ ନିଫ୍ଟି ଛଡ଼ା ଅଲଗା ସବୁ ଷ୍ଟକ୍, ଅଲଗା ସବୁ ଇଣ୍ଡେକ୍ସରେ କ'ଣ ହେଉଛି, ଲିକ୍ୟୁଡ଼ିଟି ବହୁତ କମ୍ ରହୁଛି। ଯେମିତି ମଝିରେ ସେନ୍ସେକ୍ସର ଏକ୍ସପାରିରେ ହେଇଥିଲା, ଆଜି ସେମିତି ମିଡ୍ ନିଫ୍ଟି ଏକ୍ସପାରିରେ ହେଲା ଯେ ଗୋଟେ 5 ଟଙ୍କାର ଜିନିଷ 300 ଟଙ୍କାକୁ ପଳେଇବ। ସେମିତିରେ ବହୁତ ଅପସନ୍ ସେଲର ମାନଙ୍କର ଲସ୍ ହେଇଯିବ। ଆଉ ଯେମିତି ଆଲକେମ୍ ଲ୍ୟାବ୍ସ ଦେଖେଇଲି ଯେ ନ୍ୟୁଜ୍ ଆସିଲା, ମାର୍କେଟ ପୁରା ଏମିତି ଡାଉନ୍ ହେଇଗଲା, ତାପରେ ଏତିକି ରିକଭର ହେଇଛି, ତ ଆଧିରେ ଜମା ଟ୍ରେଡ୍ କରିବା କଥା ନୁହେଁ। କିଛି ବି ଥର ଭାବୁଛନ୍ତି ଟ୍ରେଡ୍ କରିବା କଥା, ଜମା କରିବେନି, ଲସ୍ ହେବ। ପେଟିଏମ୍ ତାର ଡାଉନ୍ ହେଲା ପରେ କ'ଣ ହେଇଛି, ଗୋଟେ କଣ୍ଟିନ୍ୟୁ 5-6 ଦିନ ହେଲା ଗୋଟେ ଅପସାଇଡ଼ରେ ସେ ଚାଲିକି ଏତିକି ପର୍ଯ୍ୟନ୍ତ ପହଞ୍ଚିଲାଣି। କିନ୍ତୁ ଆ ଦେହରେ ବି ଜମା ଆପଣ କିଛି ଇନଭେଷ୍ଟ କଥା ଭାବନ୍ତୁନି, ଛାଡ଼ି ଦିଅନ୍ତୁ, କେତେବେଳେ କ'ଣ ନ୍ୟୁଜ୍ ଆସିବ ଫେରେ ବେଶୀ ଲସ୍ ହେଇଯିବ। ତାପରେ ଆମର ଆନାଲିସିସ୍ ଷ୍ଟାର୍ଟ କରିବା। ଆଜି ପାଇଁ ଆନାଲିସିସ୍ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି, ବାହାରେ ଥିଲି, ସେଥିପାଇଁ ଜମା ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ଅବିକା ମେନ୍ ଜିନିଷ କ'ଣ ଦେଖିବା, ଯେ ଅବିକା ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ କିଛି ବି ମୋମେଣ୍ଟମ୍ ନାହିଁ। ମୋମେଣ୍ଟମ୍ ନଥିଲେ କ'ଣ ହେବ, ଯଦି ବାଏ କରିବେ ମାର୍କେଟ ସାଇଡ଼ୱେଜ୍ ପଳେଇବ, ତାହେଲେ ଖାଲି ବାଇଙ୍ଗରେ ଲସ୍ ହେବ। କାହିଁକିନା ଏକ୍ସପାରି ପାଖେଇ ଆସିଲେ କ'ଣ ହେବ, ଅପସନ୍ ପ୍ରିମିୟମ୍ଟା କମି କମି ଯିବ ବହୁତ ଜୋରରେ। ଥର ଭାଇ ଦେଖିବା କ'ଣ, ଇଣ୍ଡିଆ ଭିକ୍ସଟା ବଢ଼ିଯାଉଛି ଫେର କମିଯାଉଛି, ଯେତେବେଳେ ଇଣ୍ଡିଆ ଭିକ୍ସଟା କୁଲ୍ ଡାଉନ୍ ହେଇଯିବ ସେତେବେଳେ ଅପସନ୍ ପ୍ରିମିୟମ୍ଟା 2,000-3,000 ଟଙ୍କା ତ ସେମିତିରେ ଲସ୍ ହେଇଯିବ। ସେଥିପାଇଁ ଜମା ଦେଖି ଚାହିଁ ଟ୍ରେଡ୍ କରିବା, ଜମା ଲୋଭରେ ଟ୍ରେଡ୍ କରିବେନି, ୱେଟ୍ କରିକି ଟ୍ରେଡ୍ କଲେ ବେଟର। ନିଫ୍ଟିର ଅବିକା ଦେଖେଇଦେଲି ଯେ ଆମର ଫାଷ୍ଟ ସପୋର୍ଟଟା ଏଇ ଜାଗାରେ ଆସିବ, 22,075 ଆମର ଗୋଟେ ଅବିକା ସପୋର୍ଟ ରହିବ, 22,136 ଗୋଟେ ରେଜିଷ୍ଟାନ୍ସ ରହିବ, ତା ଉପରେ ରେଜିଷ୍ଟାନ୍ସ, ତା ଉପରେ ରେଜିଷ୍ଟାନ୍ସ, ଏହି ହିସାବରେ ଆମର ରହିବ। ଯେଉଁ ପର୍ଯ୍ୟନ୍ତ ଏଇ ରେଞ୍ଜ ଭିତରେ ଏମିତି ଟ୍ରେଡ୍ କରୁଛି, କିଛି ତା ଦେହରେ ଟ୍ରେଡ୍ ନେଇ ହେବନି। ଯଦି ଏଇଠିକି ଆସିଲା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲଙ୍ଗ ସାଇଡ଼୍ରେ ଟ୍ରେଡ୍ ନେବେ, କିମ୍ବା ଆ ଉପରେ ଯଦି ଟ୍ରେଡ୍ କଲା ଯାଇକି ତାହେଲେ 136-173 ଗୋଟେ ଟାର୍ଗେଟ୍ ରଖିକି ଟ୍ରେଡ୍ କରିପାରିବେ। ଅବିକା ମନେ ରଖନ୍ତୁ, ମାର୍କେଟ ଯେହେତୁ ବହୁତ ପୁରା ସାଇଡ୍ ୱେଜ୍ରେ ଯାଉଛି, ତ କେବଳ ସ୍କାଲ୍ପିଂ କଲେ ଟିକେ ପଇସା ଆସିବ, ଯେ ଗୋଟେ ଛୋଟ ଟ୍ରେଡ୍ ନେବେ, ଯାହା 500-1,000 ଗୋଟେ ଲଟ୍ ପ୍ରଫିଟ୍ ହେଲା ସେତିକି ବୁକ୍ କରିଦେବେ। ଜମା ଲୋଭ କରିବେନି ଯେ ମାର୍କେଟ ପୁରା ଏମିତି ବଢ଼ିକି ଗୋଟେ ବଡ଼ ମୁଭ୍ ଦେବ, ମୋର ଗୋଟେ ଗୋଟେ ଲଟ୍ରେ 5,000 ବାହାରିବ, ଅବିକା ସେ ମାର୍କେଟ ନାହିଁ। ଯେତେବେଳେ ସେ ମାର୍କେଟ ଆସିବ ତେବେ ସେ ହିସାବରେ ଆମେ ଆଶା ରଖିବା। ଅବିକା ଯେଉଁ ହିସାବରେ ସାଇଡ୍ ୱେଜ୍ ଯାଉଛି ମାର୍କେଟ, ତାପରେ ଆଉ ଗୋଟେ ଜିନିଷ କ'ଣ ମନେ ରଖନ୍ତୁ, ଏଇଟା ମାସର ଆମେ ଲାଷ୍ଟ ଏକ୍ସପାରିରେ ଅଛୁ, ମନ୍ଥଲି ଏକ୍ସପାରି, ଏଥିରେ ମାର୍କେଟ ବହୁତ ୱାଇଲ୍ଡ ହେବ। ଗୋଟେ ଥରେ କେରେ ଏମିତି ଡାଉନ୍ ହେଇଯିବ, ନହେଲେ ଥରେ କେରେ ଏମିତି ଉପରକୁ ପଳେଇବ, ସେଥିରେ କ'ଣ ହେବ, ଆମେ ରଙ୍ଗ ସାଇଡ଼୍ରେ ରହିଗଲେ ଆମର ବଡ଼ ଲସ୍ ହେଇଯିବ, କାରଣ ମନ୍ଥଲି ଏକ୍ସପାରିରେ ଏଇ ଟାଇପ୍ର ଜିନିଷ ହୁଏ। ବ୍ୟାଙ୍କ ନିଫ୍ଟିରେ ଥରେ ଆମେ ଦେଖିବା ଯେ ଡାଉନ୍ ସାଇଡ଼୍ରେ 46,400 ଯାଇକି ଆମର ଗୋଟେ ସପୋର୍ଟ ଆସିବ, ସେମିତି ଅବିକା 46,800 ଆମର ଗୋଟେ ଇମିଡ଼ିଏଟ୍ ରେଜିଷ୍ଟାନ୍ସ ହେଇଗଲା,
6890 ଆଉ ଗୋଟେ ରେଜିଷ୍ଟାନ୍ସ ଆସିବ ଆଉ ଗୋଟେ 47200। ଯେଉଁମାନେ ଆକ୍ଚୁଆଲି ଭଲ ଲଙ୍ଗ୍ ସାଇଡ୍ ଟ୍ରେଣ୍ଡ ନେବାକୁ ଚାହୁଁଛନ୍ତି ସେମାନେ କେବଳ 47200 ଉପରେ ଯଦି ନେବେ ତାହେଲେ ଆମେ 48,000-48,500 ଯିବ ବୋଲି ବ୍ୟାଙ୍କ ନିଫ୍ଟି ଗୋଟେ ସୁଇଂ ଟ୍ରେଡ୍ ବି ନେଇପାରିବା। ଆଉ ଅବିକା ଯେଉଁ ରେଞ୍ଜରେ ବ୍ୟାଙ୍କ ନିଫ୍ଟି ରହୁଛି କେବଳ ଏମିତି କ'ଣ ହେବ ସାଇଡ୍ ୱେଜ୍ ପଳେଇବ, ଅପସନ୍ ସେଲର ମାନେ ଅଧିକ ପଇସା କମେଇବେ, ବାଇଙ୍ଗରେ ଆମକୁ ବଡ଼ ପ୍ରଫିଟ୍ ମିଳିବନି। ସେଥିପାଇଁ ଛୋଟ ଛୋଟ ଯଦି ସ୍କାଲ୍ପିଂ କରିବେ ଛୋଟ ଛୋଟ ଟ୍ରେଡ୍ ମିଳିବ ନେଇଯିବେ, ଜମା ନହେଲେ ବଡ଼ରେ ଲୋଭ ରହିବନି। ଏମିତି ନିଫ୍ଟି ଫାଇନାନ୍ସରେ କ'ଣ ରହୁଛି ଯେ ଆମର 20,400 ଗୋଟେ ସପୋର୍ଟ ରହିବ, ବାକି ସେମିତି କ'ଣ ହେଉଛି ମାର୍କେଟ ବହୁତ ସାଇଡ୍ ୱେଜ୍ରେ ଯାଉଛି, ଏଥିରେ ବି ସେଇ ଜିନିଷ ହେବ। ଆଉ କାଲି ଏକ୍ସପାରି ଅଛି, ଭିକ୍ସ ଅଧିକ ରହୁଛି, ସେଇ ହିସାବରେ ଦେଖିକି ଟ୍ରେଡ୍ କରିବା କଥା। ଆଜି ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି ଯେ ଗୋଟେ ଟାଇମ୍ରେ କ'ଣ ହେଇଛି, ଯେତେବେଳେ ଭିକ୍ସ ଏମିତି କୁଲ୍ ଡାଉନ୍ ହେଇଛି ଏଇ ଜାଗାରେ ଯିଏ କ'ଣ କରିଥିବ ବାଏ କରିଥିବ ତାର ଅପସନ୍ଟା କ'ଣ ହେବ, ଅପସନ୍ଟା ଧର 120 ଥିବ, ସାଙ୍ଗେ ସାଙ୍ଗେ କ'ଣ ହେବ 80 ହେଇଯିବ ଗୋଟେ ଅପସନ୍ ପ୍ରାଇସ୍ଟା। କ'ଣ ପାଇଁ ନା ଭିକ୍ସ ଏମିତି ପୁରା ଡାଉନ୍ ହେଇଗଲା ତାର ସାଙ୍ଗେ ସାଙ୍ଗେ ଲସ୍ ଦେଖେଇଥିବ, ତାପରେ ଯେତେବେଳେ ଭିକ୍ସ ବଢ଼ିଗଲା ଅପସନ୍ର ପ୍ରିମିୟମ୍ଟା ବି ବଢ଼ିଥିବ। ସେଥିପାଇଁ କ'ଣ ହୁଏ ଯେତେବେଳେ ଯେଉଁମାନେ କ'ଣ ହେଇଥିବେ, ମୁଁ ଆଜି ଗୋଟେ ଟେଲିଗ୍ରାମ୍ରେ ଅପଡେଟ୍ ବି ଦେଇଥିଲି, ଏଇ ଟାଇମ୍ରେ ଅପଡେଟ୍ ଦେଇଥିଲି ଏଠି ଯେତେବେଳେ ଭିକ୍ସ ଥିଲା ତାପରେ ଭିକ୍ସ 3% ଡାଉନ୍ ହେଇଗଲା, ସେତେବେଳେ ବି ଆପଣ ଟ୍ରେଡ୍ରେ ଥିବେ ପୁଟ୍ କିଣିଥିବେ ମାର୍କେଟ ତଳକୁ ଗଲା କିନ୍ତୁ କିଛି ପ୍ରଫିଟ୍ ହେବନି। କ'ଣ ପାଇଁ ନା ଇଣ୍ଡିଆ ଭିକ୍ସଟା କମିଗଲେ ସେଥିରେ IV କ୍ରସ୍ ହେଇଯିବ ସବୁଯାକ ପୁଟ୍ର ଆଉ କଲ୍ ଅପସନ୍। ସେଥିପାଇଁ ମନେ ରଖନ୍ତୁ ଯେଉଁଦିନ କ'ଣ ହେଉଛି ଏମିତି ଇଣ୍ଡିଆ ଭିକ୍ସ ବହୁତ ଜୋରେ ବଢ଼ିଯିବ କମିଯିବ ସେଇ ହିସାବରେ ଦେଖିକି ଟ୍ରେଡ୍ କରିବା କଥା। ସବୁଆଡ଼ୁ ଆଖି ନ ପକେଇକି ଟ୍ରେଡ୍ କଲେ କ'ଣ ହେବ, ଆମର ଖାଲି ବେକାରରେ ପଇସା ଗୁରା ଯିବ, ଯେତେ ପଇସା ଆମର ଇନକମ୍ ହେଇଯାଇଛି ତାକୁ ସାଇତିକି ରଖିକି ଫେର ଆଉ ଥରେ ବଢ଼ିଲେ ଯାଇକି ବେଟର ହେବ। ଆମେ ଯଦି ପ୍ରଫିଟ୍ଟାକୁ ପ୍ରିଜର୍ଭ ନ କରିପାରିବା ତାହେଲେ କ'ଣ ହେବ, ପଇସା ତ ଆମର ଆସୁଥିବ ଫେର ପଳାଉଥିବ, ଫେର ଆସୁଥିବ ଫେର ପଳାଉଥିବ, ତାକୁ ରଖିପାରିଲେ ହିଁ ଯାଇକି ଆମେ ଟ୍ରେଡିଂରେ ଉନ୍ନତି କରିପାରିବା। ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ ଦେଖିବା, ଓପେନ୍ ଇଣ୍ଟରେଷ୍ଟ ତ ପୁରା ସେଇ ଟାଇପ୍ର ହିଁ ଅଛି, PCR 0.8। ଏଥିରେ 22,200 ଆଉ ତା ଉପର ପୁରା କଲ୍ ଅପସନ୍ କେମିତି ସେଲ୍ କରାହେଇଛି ଦେଖିପାରୁଥିବେ, ଆଉ 22,000 ଗୋଟେ ଭଲ ସପୋର୍ଟ ହିସାବରେ କାମ କରିବ ଯେଉଁ ହିସାବରେ ଗୋଟେ ସିଲେକ୍ଟ କରିଛି। ଆଉ ଜଣେ ମୋତେ ପଚାରିଥିଲେ ଯେ ଗ୍ରୀନ୍ କଲର୍, ରେଡ୍ କଲର୍ କଲ୍ ଅପସନ୍ କି ପୁଟ୍ ଅପସନ୍ ଆମେ କେମିତି ଜାଣିବା, ନା ଏଇଠି ସେନ୍ସିବଲ୍ ଲେଖା ହେଇଛି, ରେଡ୍ ହେଲା କଲ୍ ଅପସନ୍ ଆଉ ଗ୍ରୀନ୍ କଲର୍ ହେଲା ପୁଟ୍ ଅପସନ୍। ଯେତେବେଳେ 22,000 ଆମେ କହିବା ଯେ ପୁଟ୍ ଅପସନ୍ ବହୁତ ଅଧିକ ସେଲ୍ କରାହେଇଛି ଏଠି ଆମର, ଆଉ ଏଇ ଯେଉଁ କଲ୍ ଅପସନ୍ ଯେଉଁଟା ସେଲ୍ କରାହେଇଛି ରେଟ୍ଟା ହେଲା କଲ୍ ଅପସନ୍, ଏଇଟା ବାୟର୍ ସେଲର୍ ନୁହଁ। ସବୁବେଳେ ମନେ ରଖନ୍ତୁ ଏଠି ଧର ପୋଜିସନ୍ ଦେଖଉଛି, ଆମେ ଧର ଦେଖିବା ଏଠି ଦେଖଉଛି 68,00,000 22,000 ଷ୍ଟ୍ରାଇକ୍ରେ 68,00,000 68 lakhs ପୁଲ୍ ଅଫ୍ ପୁଟ୍ ଅପସନ୍ର ପୋଜିସନ୍ ଅଛି, ତା ମାନେ କ'ଣ 68,00,000 କଣ୍ଟ୍ରାକ୍ଟ ଓପେନ୍ ଅଛି, ବାୟର୍ ଆଉ ସେଲର୍ ମିଶିଲେ ହିଁ ଯାଇକି ଗୋଟେ କଣ୍ଟ୍ରାକ୍ଟ ହେବ। ଜଣେ ବାଏ କରିବାକୁ ଚାହୁଁଛି ଜଣେ ସେଲ୍ କରିବାକୁ ଚାହୁଁଛି, ସେମାନେ ଦୁଇ ଜଣ ଏଗ୍ରି କଲେ ଗୋଟିଏ କଣ୍ଟ୍ରାକ୍ଟ ହେଲା, ତା ମାନେ ନୁହେଁ ଯେ ଏଠି ଖାଲି ବାୟର୍ ଅଛନ୍ତି କି ଖାଲି ସେଲର୍ ଅଛନ୍ତି। ଆମେ କ'ଣ ପାଇଁ କହୁଛୁ ଯେ 22,000 ଏତେ ପୁଟ୍ ଅପସନ୍ ସେଲ୍ କରାହେଇଛି, କ'ଣ ପାଇଁ ନା ଅପସନ୍ ଡାଟା ସବୁବେଳେ ସେଲର୍ ପଏଣ୍ଟ ଅଫ୍ ଭ୍ୟୁରୁ ଆନାଲିସିସ୍ କରାଯାଏ। କ'ଣ ପାଇଁ ନା ଯେଉଁ ପୁଟ୍ ଅପସନ୍ ପାଇଁ ଅପସନ୍ ବାଏ ଯିଏ କରିଥିବ ସେ 5,000 କି 8,000 ମାର୍କେଟକୁ ଲଗେଇଥିବ, ସେଇଠି ଅପସନ୍ ସେଲର୍ ଗୋଟେ 100,000 ଦେଇଥିବ ସେଇ ପୋଜିସନ୍ ବା ସେ କଣ୍ଟ୍ରାକ୍ଟ ପାଇଁ। ସେଥିପାଇଁ ଯେହେତୁ ମାର୍କେଟକୁ ଅପସନ୍ ସେଲର୍ ବହୁତ ଅଧିକ ମାର୍ଜିନ୍ ଆଣେ ବା କ୍ୟାପିଟାଲ୍ ଆଣେ, ସେଥିପାଇଁ ସବୁଯାକ ଅପସନ୍ ସେଲର୍ର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖାଯାଏ। ସେଥିପାଇଁ ଆମେ କହିବା ଯେ 22,000 ବହୁତ ପୁଟ୍ ଅପସନ୍ ସେଲ୍ ହେଇଛି, 21,900 ଏହି ହିସାବରେ ସେଲ୍ ହେଇଛି। ବ୍ୟାଙ୍କ ନିଫ୍ଟି ଭିତରେ ଦେଖିବା ଯେ 47,000 କଲ୍ ଅପସନ୍ ପୁଳାଏ ପୁରା ସେଲ୍ ହେଇଛି, ଆଉ PCR ବି 0.67 ଆସିଗଲାଣି, ତା ମାନେ ଅବିକା 2 crore ଉପରେ 2,60,00,000 କଲ୍ ଅପସନ୍ ସେଲ୍ ହେଇଛି, 1,88,00,000 ପୁଟ୍ ସେଲ୍ ହେଇଛି, ମାନେ ମାର୍କେଟ ନେଗେଟିଭ୍ ଅଛି, ମାର୍କେଟ ଆଉ 200-300 ଡାଉନ୍ ହେଇଯିବ ଆରାମସେ ଏଇ ହିସାବରେ ଯଦି ମାର୍କେଟରେ ଟ୍ରେଣ୍ଡ ରହିବ। କିନ୍ତୁ 46,500 ଦେଖିବା, ଟିକେ ପୁଟ୍ ଅପସନ୍ ଅଛି, ଟିକେ ଛୋଟ ସପୋର୍ଟ ମିଳିବ, ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ କ'ଣ ଯଦି ମାର୍କେଟ ବଢ଼ିକି 47,000 ଆଡ଼କୁ ଗଲା ତାହେଲେ ଭଲ ସର୍ଟ କଭରିଂ ଆସିବ ଆହୁରି ଉପରକୁ ଯିବା ପାଇଁ, ନହେଲେ ମାର୍କେଟ କ'ଣ ହେବ ସେ ରେଞ୍ଜ ଭିତରେ ରହିଯିବ, ଯେଉଁ ରେଞ୍ଜ ମୁଁ କହିଲି ଯେ 46,200-47,000 ରେଞ୍ଜ ଭିତରେ ମାର୍କେଟ ରହିଯିବ, ଖାଲି ଅପସନ୍ ସେଲର୍ ମାନେ ପଇସା କମେଇବେ, ଅପସନ୍ ବାୟର୍ ଭଲ ଅପରଚୁନିଟି ପାଇବେନି। ସେଥିପାଇଁ ରହି ରହି ଅପସନ୍ ବାୟର୍ ବାଲାଙ୍କୁ ଟ୍ରେଡ୍ ନେବାକୁ ପଡ଼ିବ, ତର୍ବରେ ଟ୍ରେଡ୍ କଲେ ବହୁତ ଲସ୍ ହେଇଯିବ। ସେଥିପାଇଁ କେମିତି କ'ଣ ପ୍ରଫିଟ୍ ହେଲା କେମିତି ଲସ୍ ହେଲା କମେଣ୍ଟରେ ଜଣାନ୍ତୁ, ଆଉ କ'ଣଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା ସେ ଜିନିଷ କମେଣ୍ଟରେ ଜଣାନ୍ତୁ।